ତ ମରିଗଲେ ଆଜ୍ଞା ତ ଦର ପାଇଁ ସାହାଯ୍ୟ ମାଗୁଥିଲି। ଏ ଭିଡିଓ କୁ ଟିକେ ଧ୍ୟାନର ସହିତ ଦେଖନ୍ତୁ ଏବଂ ସେ ଭାଇ ଜଣକ ଯାହା କହୁଛନ୍ତି ଯେଉଁମାନେ ପାରୁଛନ୍ତି ତାଙ୍କ ଆଡ୍ରେସ ରେ ପହଞ୍ଚି କିଛି ସାହାଯ୍ୟ କରନ୍ତୁ। ତ ମରିଗଲେ ଆଜ୍ଞା ତ ଦର ପାଇଁ ସାହାଯ୍ୟ ମାଗୁଥିଲି। କୋଉଠି ଘର କୋଉଠି? ଶୈନ ଶାନ୍ତି ବୋଲି। ସତରେ ଯାଇଛନ୍ତି? ଆଜ୍ଞା କୋଉ ଜାଗା ପ୍ରପର ଆଡ୍ରେସ କୁହ ଲୋକ ଯାଇ ପହଞ୍ଚିବେ। ନାଇଁ ଆଜ୍ଞା ଶୈନ ଶାନ୍ତି ବୋଲି ତମ କହୁନ ଆଡ୍ରେସ ପୁରା କହୁନ। ଶାନ୍ତିପଲ୍ଲୀ ଶହୀଦନଗର କୋଉ ମାନେ ଘର ନମ୍ବର ଥବ? ଘର 403 404। 404। ତମ ନାଁ କଣ? ରାମ ଗୁଣୀ। ରାମ ଗୁଣୀ ରାମ ଗୁଣୀ। ଆଜ୍ଞା। ଆଉ ତମ ବାପାଙ୍କ ନାଁ? ଆଦିଗନ୍ତ ଗୁଣୀ। ଆଉ କିଏ ଅଛନ୍ତି ଘରେ? ଘରେ ତ ଆଉ କିଏ ନାହାନ୍ତି, ଖାଲି ଦାଦା ଖୁଡି ଆଉ ଆମ ପିଲାମାନେ। ତମେ କଣ କର? ରୋଡ ବାଇଡିଂ କାମ କରେ। କାମ ନାହିଁ? ଆଜ୍ଞା 6-7 ଦିନ ହେଲା ପରେ ଯାଉନି। ଆଡ୍ରେସ ବି ଇଏ କରିଦିଅ ଯାଇ ପହଞ୍ଚିବେ ଲୋକ। ଆଜ୍ଞା।